ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯାତ୍ରା ପୁସ୍ତକ 34 ଅଧ୍ୟାୟ 18 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ଅନୁଗ୍ରହରେ ବଞ୍ଚିବା। ଏଠାରେ ଏପ୍ରକାର ଲେଖାଯାଏ, ତୁମ୍ଭେ ତାଡ଼ିଶୂନ୍ୟ ରୋଟିର ଉତ୍ସବ ପାଳନ କରିବ, ପୁଣି ଆବିବ ମାସର ଯେଉଁ ସମୟରେ ଯେ ରୂପ କରିବାକୁ ତୁମ୍ଭକୁ ଆଜ୍ଞା ଦେଇଅଛୁ, ସେହି ରୂପେ ତୁମ୍ଭେ 7 ଦିନ ତାଡ଼ିଶୂନ୍ୟ ରୋଟି ଖାଇବ, କାରଣ ସେହି ଆବିବ ମାସରେ ତୁମ୍ଭେ ମିଶର ଦେଶରୁ ବାହାର ହୋଇ ଆସିଥିଲ। ଆଉ ସମସ୍ତ ପ୍ରଥମଜାତ ଗର୍ଭଫଳ ଓ ଗୋମେଷାଦି ପଲ ମଧ୍ୟରୁ ପ୍ରଥମଜାତ ପୁପଶୁ ସକଳ ଆମ୍ଭର। ମାତ୍ର ପ୍ରଥମଜାତ ଗର୍ଦ୍ଧବ ପରିବର୍ତ୍ତେ ତୁମ୍ଭେ ମେଷଶାବକ ଦେଇ ତାହାକୁ ମୁକ୍ତ କରିବ। ଯେବେ ମୁକ୍ତ ନ କରିବ, ତେବେ ତାହାର ବେକ ଭାଙ୍ଗିବ। ତୁମ୍ଭର ପ୍ରଥମଜାତ ପୁତ୍ର ସକଳକୁ ତୁମ୍ଭେ ମୁକ୍ତ କରିବ, ଆଉ କେହି ରିକ୍ତ ହସ୍ତରେ ଆମ୍ବ ସମ୍ମୁଖରେ ଉପସ୍ଥିତ ହେବ ନାହିଁ। ତୁମ୍ଭେ 6 ଦିନ କର୍ମ କରିବ, ମାତ୍ର 7ମ ଦିନରେ ବିଶ୍ରାମ କରିବ, କୃଷି ଓ ଶସ୍ୟଛେଦନ ସମୟରେ ମଧ୍ୟ ବିଶ୍ରାମ କରିବ। ତୁମ୍ଭେ ସପ୍ତାହର ଉତ୍ସବ ଅର୍ଥାତ୍ କଟା ଗହମର ପ୍ରଥମ ଫଳର ଉତ୍ସବ ଓ ବର୍ଷର ଶେଷ ଭାଗରେ ଫଳ ସଂଗ୍ରହର ଉତ୍ସବ କରିବ। ତୁମ୍ଭମାନଙ୍କର ସମସ୍ତ ପୁରୁଷ ବର୍ଷ ମଧ୍ୟରେ 3 ଥର ଇସ୍ରାଏଲର ପ୍ରଭୁ ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବେ, କାରଣ ଆମ୍ଭେ ତୁମ୍ଭ ସମ୍ମୁଖରୁ ଅନ୍ୟ ଦେଶୀୟ ଲୋକମାନଙ୍କୁ ଦୂର କରିବା ଓ ତୁମ୍ଭର ସୀମା ବିସ୍ତାର କରିବା। ପୁଣି ତୁମ୍ଭେ ବର୍ଷ ମଧ୍ୟରେ 3 ଥର ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବା ନିମନ୍ତେ ଗମନ କଲେ ତୁମ୍ଭ ଭୂମି ପ୍ରତି କେହି ଲୋଭ କରିବ ନାହିଁ। ତୁମ୍ଭେ ଆମ୍ଭ ବଳିର ରକ୍ତ ତାଡ଼ିଯୁକ୍ତ ଦ୍ରବ୍ୟ ସହିତ ଉତ୍ସର୍ଗ କରିବ ନାହିଁ, ଓ ନିସ୍ତାର ପର୍ବୀୟ ଉତ୍ସବର ବଳିଦ୍ରବ୍ୟ ପ୍ରାତକାଳ ପର୍ଯ୍ୟନ୍ତ ରଖିବ ନାହିଁ। ତୁମ୍ଭେ ଆପଣା ଭୂମିର ପ୍ରଥମଜାତ ଫଳର ଅଗ୍ରିମାଂଶ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ଗୃହକୁ ଆଣିବ। ପୁଣି ତୁମ୍ଭେ ଛାଗ ଶାବକକୁ ତାହାର ମାତାର ଦୁଗ୍ଧରେ ପାକ କରିବ ନାହିଁ। ଆଉ ସଦାପ୍ରଭୁ ମଶାଙ୍କୁ କହିଲେ, ତୁମ୍ଭେ ଏହିସବୁ ବାକ୍ୟ ଲେଖ, କାରଣ ଆମ୍ଭେ ଏହି ବାକ୍ୟାନୁସାରେ ତୁମ୍ଭ ସହିତ ଓ ଇସ୍ରାଏଲ ସହିତ ନିୟମ ସ୍ଥିର କଲୁ। ସେହି ସମୟରେ ମଶା ସଦାପ୍ରଭୁଙ୍କ ସହିତ ସେହି ସ୍ଥାନରେ 40 ଦିବାରାତ୍ର ଅବସ୍ଥିତ କଲେ। ସେ ଅନ୍ନ ଭୋଜନ କି ପାନ କଲେ ନାହିଁ। ସେ ସେହି 2 ପ୍ରସ୍ତରରେ ନିୟମ ବାକ୍ୟ ଅର୍ଥାତ୍ 10 ଆଜ୍ଞା ଲେଖିଲେ। ଅନନ୍ତର ମଶା ସିନୟ ପର୍ବତରୁ ଓହ୍ଲାଇବା ସମୟରେ ସାକ୍ଷ୍ୟରୂପ 2 ଖଣ୍ଡ ପ୍ରସ୍ତର ହସ୍ତରେ ଘେନି ପର୍ବତରୁ ଓହ୍ଲାଇଲେ। ମାତ୍ର ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ଆପଣା ମୁଖର ଚର୍ମ ଯେ ଉଜ୍ଜ୍ୱଳ ହୋଇଥିଲା ତାହା ମଶା ଜାଣିନଥିଲେ। ପୁଣି ଯେତେବେଳେ ହାରଣ ଓ ଇସ୍ରାଏଲ ସନ୍ତାନଗଣ ମଶାଙ୍କୁ ଦେଖିଲେ, ସେତେବେଳେ ତାହାଙ୍କର ମୁଖର ଚର୍ମ ଉଜ୍ଜ୍ୱଳ ଥିଲା, ଏଣୁ ସେମାନେ ତାହାଙ୍କ ନିକଟକୁ ଯିବା ପାଇଁ ଭୀତ ହେଲେ। ମାତ୍ର ମଶା ସେମାନଙ୍କୁ ଡାକନ୍ତେ ହାରଣ ଓ ମଣ୍ଡଳୀର ଅଧ୍ୟକ୍ଷଗଣ ତାହାଙ୍କ ନିକଟକୁ ଫେରିଗଲେ। ତହିଁରେ ମଶା ସେମାନଙ୍କ ସହିତ ଆଳାପ କଲେ, ତହିଁ ଉତାରେ ଇସ୍ରାଏଲ ସନ୍ତାନଗଣ ତାହାଙ୍କ ନିକଟକୁ ଗଲେ। ତହିଁରେ ସଦାପ୍ରଭୁ ସିନୟ ପର୍ବତରେ ତାହାଙ୍କୁ ଯେ ଯେ କଥା କହିଥିଲେ, ତାହା ସବୁ ସେ ଆଜ୍ଞା ରୂପେ ସେମାନଙ୍କୁ ଜଣାଇଲେ। ଆଉ ମଶା ସେମାନଙ୍କ ସହିତ କଥୋପକଥନ କଲା ଉତାରେ ଆପଣା ମୁଖରେ ଘୁମଟା ଦେଲେ। ମାତ୍ର ମଶା ସଦାପ୍ରଭୁଙ୍କ ସହିତ କଥା କହିବା ପାଇଁ ଭିତରେ ତାହାଙ୍କ ସାକ୍ଷାତକୁ ଯାଇ ବାହାରକୁ ନ ଆସିବା ପର୍ଯ୍ୟନ୍ତ ସେହି ଘୁମଟା କାଢ଼ି ରଖିଲେ। ଆଉ ଯେଉଁ ଆଜ୍ଞା ପାଇଲେ ବାହାରେ ଆସି ଇସ୍ରାଏଲ ସନ୍ତାନଗଣକୁ ତାହା କହିଲେ। ତହିଁରେ ମଶାଙ୍କର ମୁଖ ଚର୍ମ ଉଜ୍ଜ୍ୱଳ ଅଟେ, ଏହା ଇସ୍ରାଏଲ ସନ୍ତାନଗଣ ତାହାଙ୍କର ମୁଖ ପ୍ରତି ଅନାଇ ଦେଖିଲେ। ମଶା ସଦାପ୍ରଭୁଙ୍କ ସହିତ କଥା କହିବାକୁ ଯେପର୍ଯ୍ୟନ୍ତ ଭିତରକୁ ନ ଗଲେ ସେ ପର୍ଯ୍ୟନ୍ତ ଆପଣା ମୁଖରେ ଘୁମଟା ଦେଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ଲୋକମାନଙ୍କ ପାଳନାର୍ଥେ ଈଶ୍ୱର ପର୍ବ ତଥା ଉତ୍ସବଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇଲେ। ଈଶ୍ୱରଙ୍କ ଆଜ୍ଞାକୁ ପ୍ରସ୍ତର ଫଳକରେ ଲେଖୁଥିବା ସମୟରେ ମଶା 40 ଦିନ ଉପବାସ କଲେ। ଈଶ୍ୱରଙ୍କ ସହିତ ଆଳାପ କଲା ଉତାରେ ମଶା ଯେତେବେଳେ ପର୍ବତ ତଳକୁ ଓହ୍ଲାଇ ଆସିଲେ,
ତାହାଙ୍କ ମୁଖର ଚର୍ମ ଉଜ୍ଜ୍ୱଳ ହୋଇଥିଲା। ଇସ୍ରାଏଲୀୟମାନେ ଏହା ଦେଖି ତାହାଙ୍କ ନିକଟକୁ ଯିବାକୁ ଭୀତ ହେଲେ। ପର୍ବତରେ ଈଶ୍ୱର ସେମାନଙ୍କୁ ଯାହା ଯାହା ଆଦେଶ କରିଥିଲେ ମୂଷା ସେହି ସବୁ ଲୋକମାନଙ୍କୁ ଜଣାଇଲେ ଏବଂ ଏଥି ଉତ୍ତାରେ ସେ ଆପଣା ମୁଖରେ ଘୁମୁଟା ଦେଲେ। ସେ ଈଶ୍ୱରଙ୍କ ନିକଟକୁ ଗଲାବେଳେ ଆପଣା ଘୁମୁଟା ଉତ୍ତାରି ଦେଉଥିଲେ, ମାତ୍ର ଲୋକମାନଙ୍କ ସହିତ ଆଳାପ କରିବା ସମୟରେ ଘୁମୁଟା ଦେଉଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି, ପ୍ରିୟ ଦର୍ଶକ ବନ୍ଧୁ ଆସନ୍ତୁ ଦେଖିବା। 18-26 ପଦ ଅନୁସାରେ ଈଶ୍ୱର ତାଡ଼ିଶୂନ୍ୟ ରୋଟିର ଉତ୍ସବ, ସପ୍ତାହର ଉତ୍ସବ ଅର୍ଥାତ୍ ପ୍ରଥମ ଫଳର ଉତ୍ସବ ଏବଂ ଫଳ ସଂଗ୍ରହର ଉତ୍ସବ ପାଳନ କରିବା ନିମନ୍ତେ ପୁନର୍ବାର କହିଲେ। ଏହି ଉତ୍ସବଗୁଡ଼ିକ ସେମାନଙ୍କ ପାଇଁ ଭାରି ବୋଝମୟ ଦାୟିତ୍ୱ ନଥିଲା, ବରଂ ଏହା ଥିଲା ଈଶ୍ୱରଙ୍କୁ ଉପହାର ଦାନ, ଯଦ୍ୱାରା ଲୋକମାନେ ସେମାନଙ୍କ ଜୀବନର ଉତ୍ସଙ୍କ ବିଷୟରେ ବିବେଚନା କରି ଉତ୍ସାହିତ ହେବେ ଏବଂ ଯିଏ ଆପଣା ପ୍ରତିଜ୍ଞା ଅନୁସାରେ ସେମାନଙ୍କ ସମସ୍ତ ପ୍ରୟୋଜନକୁ ଯୋଗାନ୍ତି ସେହି ଈଶ୍ୱରଙ୍କ ଅନୁଗ୍ରହକୁ ସ୍ମରଣ କରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 29 ପଦ ଅନୁସାରେ ଈଶ୍ୱରଙ୍କ ସହିତ ଯେଉଁମାନେ ସବୁବେଳେ ଆଳାପ କରନ୍ତି ଏବଂ ତାହାଙ୍କ ବାକ୍ୟ ଶ୍ରବଣ କରନ୍ତି ସେମାନଙ୍କ ମୁଖରୁ ଆନନ୍ଦ ଓ ଶାନ୍ତି ପ୍ରତିଫଳିତ ହୋଇଥାଏ, କିନ୍ତୁ ଯେଉଁମାନେ ପାପରେ ଜୀବନ ଅତିବାହିତ କରନ୍ତି ସେମାନଙ୍କ ମୁଖ ବିଷର୍ଣ୍ଣ ଓ ଅନ୍ଧକାରଚ୍ଛନ୍ନ ହୋଇଥାଏ। ଆଜି ମୋ ମୁଖରୁ କେଉଁ ବିଷୟ ପ୍ରତିଫଳିତ ହେଉଅଛି? ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ତୁମରି ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ ତୁମରି ସମସ୍ତ ମଙ୍ଗଳ ଦାନଗୁଡ଼ିକ ନିମନ୍ତେ। ପ୍ରଭୁ, ଏହି ସମସ୍ତ ମଙ୍ଗଳ ଦାନ ଯେ ତୁମରି ଅନୁଗ୍ରହରେ ଆମେ ପାଇଅଛୁ, ସେହି ଅନୁଗ୍ରହକୁ ସବୁବେଳେ ମନେ ରଖି ଜୀବନ ଅତିବାହିତ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।